ବିଗତ ଦିନରେ ଯୋଉ ପରୀ ନେଇକି ନୟାଗଡ଼ର ଯୋଧପୁରର ପାଞ୍ଚ ବର୍ଷର ଛୋଟ ଝିଅ ତାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ଯୋଉ ପ୍ରକାର ଆନ୍ଦୋଳନ ଚାଲିଛି, ସେଥିରେ ମୁଁ ଟିକେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଓଡ଼ିଶାର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ। ଦେଖନ୍ତୁ, ପରୀ ଜଣେ ନୁହଁ, ପରୀ ବିଗତ ଦୁଇ ବର୍ଷରେ ଆମେ ଯଦି ଦେଖିବା 5,323 ଝିଅ ଲାପତା ହେଇଯାଇଛନ୍ତି, ଉଭାନ ହେଇଯାଇଛନ୍ତି। ପରୀ ଗୋଟିଏ ଇସ୍ୟୁ, ଗୋଟିଏ ଟେକଅପ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଖାମଖିଆଲ ଭାବରେ ତାକୁ ନେଇଛନ୍ତି ଏବଂ ସେ ଗୋଟେ SIT ଗଠନ କଲୁ ବିଗତ ଦିନରେ ବୋଲି ବିବୃତ୍ତି ଦେଲେ। ଯୋଉ SIT ର ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କର କୌଣସି ପୋଲିସ କ୍ଷମତା ନାହିଁ, ସେ ଟ୍ରାନ୍ସପୋର୍ଟ ବିଭାଗର ଜଣେ ORTC ର ଚେୟାରମ୍ୟାନ, ତେଣୁକରି ତାକୁ ମଧ୍ୟ କଂଗ୍ରେସ ଦଳ କହିଲା ଯେ ବହୁତ ଆମର ଗୋଟେ ଐତିହାସିକ ଉପଲବ୍ଧି ହେଲା। ଐତିହାସିକ ଉପଲବ୍ଧି କ'ଣ ହେଲା? ଗୋଟେ SIT ଗଠନ ହେବାଟା କ'ଣ ଉପଲବ୍ଧି? SIT ହେବା ଦ୍ୱାରା କ'ଣ ପରୀ ତା ଜୀବନ ଫେରି ପାଇଲା? SIT ଗଠନ ହେବା ଦ୍ୱାରା କ'ଣ ପରୀକୁ ନ୍ୟାୟ ମିଳିଲା? SIT ହେବା ଦ୍ୱାରା କ'ଣ ପରୀର ବାପା ମାଆଙ୍କୁ ନ୍ୟାୟ ମିଳିଲା? SIT ହେବା ଦ୍ୱାରା କ'ଣ ବିଗତ ଦୁଇ ବର୍ଷ ଯୋଉ 5,323 ଝିଅ ପୁଅ ଝିଅ ଲାପତା ହେଇଛନ୍ତି ତାଙ୍କୁ ନ୍ୟାୟ ମିଳିଲା? ତେଣୁକରି କଂଗ୍ରେସ ପରି ଦଳ ମଧ୍ୟ ଯୋଉ ବିରୋଧୀ ଦଳ ଏଠି ଅଛି, ସିଏ ବର୍ତ୍ତମାନ ଜଣାପଡ଼ୁଛି କୋଉ ମାନେ ଦିଗରେ ସେମାନେ ଯାଉଛନ୍ତି। ବିଗତ ଦିନରେ ତାଙ୍କର ନେତା ହିଁ କହିଲେ ଯେ ପରୀକୁ ନେଇକି ଏଠି ଆମର ସଲାସୁତୁରା ହେଇଗଲା, ମ୍ୟାନେଜ୍ ହେଇଗଲା। କ'ଣ ପରୀ ଗୋଟେ ଝିଅ 5 ବର୍ଷର ଝିଅକୁ ମୃତ୍ୟୁକୁ ନେଇକି ସେମାନେ ବେପାର କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି? ମ୍ୟାନେଜ୍ ମାନେ କ'ଣ? ତା ମାନେ ପଇସା ପାଇଛନ୍ତି କଂଗ୍ରେସ ପାର୍ଟିର ନେତାମାନେ, ବିଧାୟକମାନେ, କଂଗ୍ରେସ ପାର୍ଟିର ବିଧାୟକମାନେ, ନେତାମାନେ ପଇସା ନେଇକିରି ପରୀ ଝିଅର ଅପହରଣକୁ, ହତ୍ୟାକୁ, ନିର୍ମମ ହତ୍ୟାକୁ ସେମାନେ ମ୍ୟାନେଜ୍ କରୁଛନ୍ତି। ଭାଇ ଭଉଣୀମାନେ ଶୁଣନ୍ତୁ, ପରୀ କେବଳ ଗୋଟେ ଝିଅ ନୁହଁ, ପରୀର ବାପା ମା ହରେ ନାହାନ୍ତି, ପରୀ ଆହୁରି 5,000 ଝିଅ ପୁଅ ଯାଇଛନ୍ତି। ଆଗାମୀ ଦିନରେ ଆପଣ ପୁଅ ଝିଅ ମଧ୍ୟ ଅଛନ୍ତି, ମୋର ପୁଅ ଝିଅ ଅଛନ୍ତି। ତେଣୁକରି ଏଇଟା ସମୟ ଆସିଛି ଓଡ଼ିଶାର ସମସ୍ତ ମା ବାପା, ସମସ୍ତ ଭାଇ ଭଉଣୀମାନେ ସଂଗ୍ରାମ କରିବା ପାଇଁ, ସ୍ୱରୋତ୍ତଳନ କରିବା ପାଇଁ। ଆଜି ପରୀ ହେଇଛି, କାଲି ଆପଣମାନଙ୍କର ପୁଅ ଝିଅ ହେଇପାରେ, କାଲି ଆଉ କାହାର ପୁଅ ଝିଅ ହେଇପାରେ। ଆଜି ପରୀର ମା ବାପା, ମୁଁ ଯାଇଥିଲି ବିଗତ ଦିନରେ ନୟାଗଡ଼ରେ, ପରୀର ମା ବାପା ମାନେ ସେମାନେ ଦିନ ରାତି ବସିଛନ୍ତି, ସେମାନେ ଜାଣିଛନ୍ତି ପରୀକୁ ଆଉ ଫେରିପାଇବେ ନାହିଁ, କିନ୍ତୁ ଅନ୍ତତଃ ପରୀକୁ ନ୍ୟାୟ ମିଳୁ। ସେଇ ନ୍ୟାୟ ସଂଗ୍ରାମରେ ସେମାନେ ଯୋଉ ଧାରଣା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କ ସାଙ୍ଗରେ ବସିଛନ୍ତି, ତାଙ୍କର ଆଉ ପୁଅ ଝିଅ ନାହାନ୍ତି, ତାଙ୍କର ସେମିତି କିଛି ଆର୍ଥିକ ସ୍ୱଚ୍ଛଳତା ନାହିଁ, କିନ୍ତୁ ସେମାନେ ଚାହୁଁଛନ୍ତି ପରୀ ଆଉ ପୁରୁଣାବୃତ୍ତି ନ ହଉ ଓଡ଼ିଶାରେ, ପରୀକୁ ନ୍ୟାୟ ମିଳିବ ଅର୍ଥ ମାନେ ଆଗାମୀ ଦିନରେ ଓଡ଼ିଶାର ପୁଅ ଝିଅମାନେ ସୁରକ୍ଷିତ ରୁହନ୍ତୁ। ଓଡ଼ିଶା ଗୋଟେ ଧାର୍ମିକ ସ୍ଥାନ, ଓଡ଼ିଶାର ଲୋକମାନେ ବହୁତ ଧର୍ମପ୍ରିୟ, ଶାନ୍ତିପ୍ରିୟ ଲୋକ, ଏଇଠି ସେମିତି କିଛି ନ୍ୟାୟ ବ୍ୟବସ୍ଥା ବିଶୃଙ୍ଖଳିତ ହେଇକି ନଥିଲା, କିନ୍ତୁ ଅତି ପରିତାପର ବିଷୟ, ଜଗନ୍ନାଥ ଧାମରେ ଧର୍ମକ୍ଷେତ୍ରରେ ଆଜି ଆଟେମ୍ପ୍ଟ ମର୍ଡର ମାନେ ହତ୍ୟା ପାଇଁ ଉଦ୍ୟମ ଦ୍ୱିତୀୟ ସ୍ଥାନରେ ଅଛି ଭାରତବର୍ଷର ସମସ୍ତ ରାଜ୍ୟରେ। ଛୁଆମାନଙ୍କ ପ୍ରତି ଅପରାଧ, କ୍ରାଇମ୍ ଏଗେନ୍ଷ୍ଟ ଚିଲ୍ଡ୍ରେନ୍ ସପ୍ତମ ସ୍ଥାନରେ ଓଡ଼ିଶା ଆସୁଛି, ମାନେ ବିଗତ 2017 ଦେଖିବା, 2017 ପାଖାପାଖି 3,000 ପିଲାଙ୍କ ପ୍ରତି ଅପରାଧ ହେଇଥିଲା, 2019 7,000 ଉର୍ଦ୍ଧ ମାନେ 2 ଗୁଣରୁ ଅଧିକ 2 ବର୍ଷ ଭିତରେ ଅପରାଧ ଶିଶୁମାନଙ୍କ ପ୍ରତି। ସେମିତି ମର୍ଡରରେ, ହତ୍ୟାରେ ଓଡ଼ିଶା ଯୋଉଟାକି ଆମେ ଗୋଟେ ଅତି ଶାନ୍ତିପ୍ରିୟ ପ୍ରଦେଶ ବୋଲି ଭାବୁଥିଲୁ, ହତ୍ୟାରେ ସପ୍ତମ ସ୍ଥାନରେ ଏବଂ କିଡନାପିଂରେ ଯୋଉଟା ଅପହରଣରେ ଚତୁର୍ଥ ସ୍ଥାନରେ। ବିଗତ ଦିନରେ ଚର୍ଚ୍ଚା ହଉଥିଲା ବିହାର ଉତ୍ତରପ୍ରଦେଶରେ ଯେ ସେଇଠି ବହୁତ ଅପହରଣ ହଉଛି, ହତ୍ୟା ହଉଛି। ଦେଖନ୍ତୁ ଏଇ ଯୋଉ ସଂଖ୍ୟାଟା ବାହାରିଛି, ଆମେ ପ୍ରତି ଲକ୍ଷ ଯଦି ହିସାବ କରିବା, ପ୍ରତି ଲକ୍ଷରେ କେତେ ଜଣଙ୍କର ମର୍ଡର ହଉଛି, କେତେ ଜଣ କ୍ରାଇମ୍ ହଉଛି, କିଡନାପିଂରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି। ତେଣୁକରି ଆଉ ଏଠିକାର ନ୍ୟାୟ ବ୍ୟବସ୍ଥା କୋଉଠି ଯାଉଛି, କୋଉ ପ୍ରକାର ଅବସ୍ଥାରେ ଅଛି? ଭାଇ ଭଉଣୀମାନେ, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟି ଅନୁରୋଧ କରୁଛି, ଏଇଟା କେବଳ ଭାରତୀୟ ଜନତା ପାର୍ଟିର ସଂଗ୍ରାମ ନୁହଁ, ଏଇଟା କେବଳ ପରୀର ମା ବାପାଙ୍କର ସଂଗ୍ରାମ ନୁହଁ, ଏଇଟା ହଉଛି ସମସ୍ତ ମା ବାପାଙ୍କର, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କର ସଂଗ୍ରାମ, ଯେ ପରୀ ଆହୁରି କୌଣସି ଅପରାଧ, ପରୀ ଆହୁରି ଛୁଆଙ୍କର କେମିତି ଅପରାଧ ନ ହଉ, ପରୀ ଛୁଆମାନେ ସୁରକ୍ଷିତ ରହନ୍ତୁ, ଆମେମାନେ ସୁରକ୍ଷିତ ରହୁ, ଆମେ ସମସ୍ତେ ସୁରକ୍ଷିତ ରହୁ, ଏବଂ ଦିନକୁ ଦିନ ଦିନ ପ୍ରକାର ନ୍ୟାୟ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ସହିତ ମର୍ଡର, କିଡନାପିଂ, ଅପରାଧ ବଢି ବଢି ଚାଲିଛି, ଏହା ଉପରେ ଆମେ ସମସ୍ତେ ଯଦି ମିଳିତ ଭାବରେ ସ୍ୱରୋତ୍ତଳନ କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଏତେ ଭୁଷୁଡ଼ି ଯାଇଛି, ଆଗାମୀ ଦିନରେ ଆହୁରି ଗୁରୁତର ହେବାକୁ ଯାଉଛି। ମୋର ଅନୁରୋଧ, ନିଶ୍ଚିତ ଭାବରେ ଆପଣମାନେ ପରୀର ନ୍ୟାୟ ପାଇଁ ସହାୟତା ଦେବେ।